ମୁଁ ବିଶ୍ୱାସ କରୁନି ରାମଦାସ, ତୋ ପୁଅ ମରିଛି, ତୁ ଘରେ ମାଛ ରାନ୍ଧିକି ଦେଉଛୁ, ଏଇଟା କିଏ ବିଶ୍ୱାସ କରିବ? ତୋ ପୁଅ ମରିଛି, ତୋ ମୁହଁରେ ଏମିତି ହସ ଫୁଟେଇକି ତୁ ଅତିଥି ସେବା କରୁଛୁ, ମିଛ କହୁଛୁ ତୁ। ତୋ ପୁଅ ନ ଆସିଲେ ମୁଁ ଖାଇବିନି। ତୋ ପୁଅକୁ ଡାକେ, ତୋ ପୁଅକୁ ଡାକେ। ଯଦି ତୋ ପୁଅକୁ ତୁ ନ ଡାକିବୁ, ମୁଁ ଜାଣିବି ତୁ ଏଥିରେ ବିଷ ମିଶେଇଛୁ। ତେଣୁ ଆମେ ମରିବା ସମସ୍ତେ, ତୋ ପୁଅ ପୁଣି ଯେଉଁ ଘର ସଂସାର କରିବା କଥା ସିଏ ପୁଣି କରିବ, ଯେଉଁ ଘର ଦ୍ୱାର କରିବା କଥା ସିଏ କରିବ। ନା, ତୁ ମିଛ କହୁଛୁ ମୋତେ, ଆଉ ଡାକ, ତୋ ପୁଅକୁ ଡାକ। ଆଜି ରାମଦାସ ପୁଅକୁ ଡାକୁଛି, କହୁଛି, ବୁଝେଇଛି ପ୍ରଭୁଙ୍କୁ, ଅତିଥି ବୁଝେଇଛି, ନା ମୋ ପୁଅ ମରିଯାଇଛି। ନା ନା, ମିଛ କହୁଛ ତୁମେ, ଡାକ। ଡାକୁଛି ଆଜି ରାମଦାସ। ଡାକିଲେ, ଆରେ ଗୋବିନ୍ଦ। ପୁଅଟିର ନାଁ ଦେଇଛି ଗୋବିନ୍ଦ। ବଡ଼ ପୁଅଟିର ନାଁ ତାର ଗୋବିନ୍ଦ, ସାନ ପୁଅଟିର ନାଁ ତାର ଗୋପାଳ। ଡାକିଲା, ଆରେ ଗୋବିନ୍ଦ, ଆମ ଘରେ ପରା ଅତିଥି ମହାତ୍ମା, ଅତିଥି ପ୍ରଭୁ ଆସିଛନ୍ତି। ଅତିଥି ଆମ ଘରକୁ ଆସିଲେ ତୋ ମନରେ କେତେ ଆନନ୍ଦ, ତୋ ପାଦ ତଳେ ଲାଗୁନଥିଲା, ଅତିଥିଙ୍କ ସେବାରେ ଲାଗୁଥିଲୁ। କିନ୍ତୁ ଆଜି ତୁ ଆଖି ବୁଜିକି ଶୋଇଛୁ। ଆମ ଘରେ ଅତିଥି ପରା, ଆମେ ତାଙ୍କ ସେବାରେ ଲାଗିଛୁ, ତୁ ଅତିଥି ସେବା ଆଜି କରିବୁନୁ? ଆରେ ତୋତେ ଅତିଥି ଖୋଜୁଛନ୍ତି, ତୋତେ ଅତିଥି ଡାକୁଛନ୍ତି, ଆ ଆରେ ଗୋବିନ୍ଦ, ତୁ ଆ। ଆଖିରୁ ଲୁହ ବୋହି ଯାଉଛି ରାମଦାସର। ଡାକୁଛି। ପ୍ରଭୁଙ୍କର ମାୟା, ସେ ପୁରା ପରୀକ୍ଷା କରିବାକୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ହେଂସଟାକୁ ଫୋପାଡ଼ି ଦେଇ ଆଜି ଗୋବିନ୍ଦ ଉଠି ଆସିଲା। ଯେତେବେଳେ ଦେଖିଦେଲା ଅତିଥି ବସିଛନ୍ତି, ସାଙ୍ଗେ ସାଙ୍ଗେ ଅତିଥିଙ୍କର ପାଦ ତଳେ ଲମ୍ବ ହେଇ ପଡ଼ିଗଲା, ମୁଣ୍ଡିଆଟିଏ ମାରିଲା, ବାପାଙ୍କୁ ମୁଣ୍ଡିଆ ମାରିଲା, ମାଆକୁ ମୁଣ୍ଡିଆ ମାରିଲା, ଅତିଥିଙ୍କୁ କୋଳେଇ ନେଲା। କହିଲା, ଆଉ ପ୍ରଭୁ ଅପେକ୍ଷା କରିଛନ୍ତି କାହିଁକି? ଆପଣଙ୍କ ଖୁସି ପାଇଁ ତ ଭାତ ଡାଲମା ମାଛ ଅଛି, ଆପଣ ନ ଖାଇକି କାହିଁକି ଅପେକ୍ଷା କରିଛନ୍ତି? ନା ରେ, ମୁଁ ଆଜି ମାଛ ଖାଇବି। ଆଁ, ଦେଖୁଛୁ କେଉଁ ଭଳିଆ ପରିବାରରେ ତୁ ଜନ୍ମ ନେଇଛୁ? ଧିକି ତୋ ଜୀବନରେ, ଧିକି ତୋ ପରିବାର। ନା, କାହିଁକି, କ'ଣ ଅସୁବିଧା କ'ଣ ହେଲା? ନା ରେ, ତୁ ମରିଛୁ, ଅଥଚ ଇଏ ମାଛ ଝୋଳ ଆଉ ଭାତ ଡାଲମା କରିକି ଖାଇବାକୁ ବସିଛନ୍ତି ଆଉ ମୋତେ ଖାଇବାକୁ ଦେଉଛନ୍ତି। କରେ, କ୍ଷତି କ'ଣ ହେଲା? ଅସୁବିଧା କ'ଣ ହେଲା? ନା, ଅସୁବିଧା ହେଲାନି। ସମସ୍ତ କଥାକୁ ମୁଁ ଆଜି ତୁମକୁ ପରୀକ୍ଷା କରିବି। ଗୋଟେ ଗୋଟିକି ତୁମକୁ ଆଜି ମୁଁ ଅପମାନ ଦେବି। ତମେ କେତେ କୃତଘ୍ନ। ହଁ, ପୁଅ ମରିକି ପଡ଼ିଛି, ମାଛ ଝୋଳ କରି ଜାଣିଛ? ପଚାରିଲେ ରାମଦାସଙ୍କୁ ପ୍ରଭୁ, ରାମଦାସ, ତମ ପୁଅ ମରିଛି, ତମେ କେମିତି ଭାତ ଡାଲମା କରିକି ଖାଉଥିଲ ହେ? ମୋତେ ତୁମକୁ ମୁଁ ଅବା ମୁଁ ଡାକିରି ଖାଇଲି ମୁଁ ଖାଇବା ପାଇଁ, ତମେ କେମିତି ଆସିକି ମାଛ ଖାଇବା ବସିଲ? କହିଲା ରାମଦାସ, କହିଲା, ପ୍ରଭୁ, କାହିଁକି ନ ଆସିଥାନ୍ତି? ଯଦି ମୁଁ ନ ବସିବି ଖାଇବା ପାଇଁ, ଆପଣ ମୋ ଘରେ ଆତିଥ୍ୟତା ଗ୍ରହଣ କରିବେ ନାହିଁ, ଚାଲିଯିବେ ନିରାଶ ମନରେ। ମୋର କେତେ ପୁଣ୍ୟହାନି ହେଇଯିବ, ଅତିଥି ସେବାରୁ ମୁଁ ବଞ୍ଚିତ ହେଇଯିବି। ମୁଁ ଗୋଟେ ଆମ୍ବ ଗଛ, ମୋର ଦୁଇଟା ପୁଅ, ଦୁଇଟା ବଉଳ ପେନ୍ଥା। ଗୋଟିଏ ପେନ୍ଥା ଝଡ଼ି ତୁଫାନରେ ଝଡ଼ି ପଡ଼ିଲା, ତା ବୋଲି ଆଉ ଗୋଟେ ବଉଳ ପେନ୍ଥାକୁ ମୁଁ କ'ଣ ପାଳିବାର ଅବହେଳା ପ୍ରଦର୍ଶନ କରିଥାନ୍ତି? ମୁଁ ସାଧୁ ସେବାରୁ ବଞ୍ଚିତ ହୋଇଥାନ୍ତି କାହିଁକି? ତେଣୁ ମୁଁ ବସିଲି। ପଚାରିଲେ ଠାକୁରେ ମାଆକୁ, କହିଲେ, ମା, ତମେ ପରା ମା ଗର୍ଭଧାରିଣୀ, ପୁଅ ତମର ମରିକି ପଡ଼ିଛି, ତମେ କେମିତି, ତମ ଆତ୍ମା କେମିତି ଡାକିଲା, ମନ କେମିତି ଡାକିଲା ଏତେ ମାଛ ଭାତ ଖାଇବା ପାଇଁ ମୁଁ ଡାକିଲି ବୋଲି? ହାତକୁ ଯୋଡ଼ି ଦେଲେ ବ୍ରାହ୍ମଣୀ, କହିଲେ, ପ୍ରଭୁ, ଅତିଥି ଦେବ ଭବ। ଅତିଥି ଦେବତା ମୋ ଘରକୁ ଆସିଛନ୍ତି। ସିଏ କହୁଛନ୍ତି, ଆପଣ କହିଲେ ନା ଯେ ଆପଣ ନ ଖାଇଲେ, ତମେମାନେ ନ ଖାଇଲେ ମୁଁ ଖାଇବି ନାହିଁ ବୋଲି। ତେଣୁ ଆପଣଙ୍କୁ ସେବା କରିବା ପାଇଁ, ଆପଣଙ୍କୁ ଶାନ୍ତି ଦେବା ପାଇଁ ମୁଁ ଖାଇବାକୁ ବାଧ୍ୟ ହେଲି। ମୋ ପୁଅ ମରିଯାଇଛି, କ'ଣ କରିବା? ମୁଁ ତ କୁମ୍ଭାରୁଣୀ, ଆଟିକା ଦିଟା ଗଢ଼ିଥିଲି, ଦୁଇଟା ପୁଅ, ଗୋଟିଏ ଆଟିକା ଫାଟିଗଲା, ଭାଙ୍ଗିଗଲା, ତା ବୋଲି ଆଉ ଗୋଟେ ଆଟିକାକୁ କ'ଣ ପୋଡ଼ ଦେବାର ଅବହେଳା ପ୍ରଦର୍ଶନ କରିଥାନ୍ତି? ଚମକି ପଡ଼ିଲେ ପ୍ରଭୁ, ଧନ୍ୟ ଧନ୍ୟରେ ତୁ ମା। ପଚାରିଲେ ସାନ ଭାଇକି, ତମ ଭାଇ ମରିଛି, ତମେ କେମିତି ମୁଁ ଡାକିଲି ବୋଲି ମାଛ ଖାଇବାକୁ ବସିଲ? ନା, କାହିଁକି ନ ଆସିଥାନ୍ତି? ଆମେ ଦୁଇ ଭାଇ ଦୁଇଟି ପଥିକ, ବାଟରେ ଯାଉଛୁ, ପ୍ରଚଣ୍ଡ ଖରା, ଛାଇରେ ବସିଲୁ। ଦୁଇଟି ପଥିକ ବସିଲେ। ଗୋଟିଏ ପଥିକର ହାଲିଆ ମରିଗଲା, ଶ୍ରମ ଲାଘବ ହେଇଗଲା, ସିଏ ଚାଲିଗଲା। ଆଉ ଗୋଟେ ପଥିକର ଶ୍ରମ ଲାଘବ ହେଇନି, ସିଏ ଛାଇରେ ବସିଛି। ତେଣୁ ଶ୍ରମ ଲାଘବ ହେଇଗଲା ମୋ ଭାଇର, ସିଏ ଚାଲିଗଲା, ମୁଁ ବସିଛି ଗଛ ମୂଳେ। କର୍ମମୟ ଗଛ ମୂଳେ ମୁଁ ବସିଛି, ଦୁନିଆ ଗଛ ମୂଳେ ମୁଁ ବସିଛି। ତେଣୁ ଅତିଥି ସେବାରୁ ମୁଁ କାହିଁକି ବଞ୍ଚିତ ହୋଇଥାନ୍ତି? ମୁଁ କାହିଁକି ସେବା କରିନଥାନ୍ତି? ସେବା ପୁଣ୍ୟ ଦେବା ଫଳେ କେବା ଅସାଧ୍ୟ ମହିତଳେ, ତାଠୁ ବଳିକି ପୁଣ୍ୟ ଆଉ କ'ଣ ଥାଇପାରେ? ତା ମାନେ ମୋ ଭାଇ ମରିଛି ବୋଲି ମୁଁ ପାପ କରିବା ପୁଣ୍ୟ କରିବିନି? ପ୍ରଭୁ ଆଖି ଫେରେଇ ଆଣିଲେ ନିଜର ସ୍ତ୍ରୀ ପାଖକୁ, କହିଲେ ରେ ମା, ତୁ ପୁରା ନୂଆକି ବାହା ହେଇଛୁ, ତୋ ସ୍ୱାମୀ ମରିଛି, ତୋ ସ୍ତ୍ରୀ ଅଙ୍ଗରୁ ଅଙ୍ଗେ, ତୁ କେମିତି ମାଛ ଭାତ ମୁଁ ଡାକିଲି ବୋଲି ଖାଇଲୁ ରେ? ବୋହୂ ପିଲାଟି କହିଲା, କହିଲା ପ୍ରଭୁ ହେ ଅତିଥି ମହାତ୍ମା, ମୁଁ କାହିଁକି ଖାଇନଥାନ୍ତି? ମୁଁ ନ ଖାଇଲେ ଆପଣ ପୁରା କହିଲେ ମୁଁ ଖାଇବି ନାହିଁ, ପଳେଇବି। ତେଣୁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର ସେବା କରିବା ପାଇଁ ମୁଁ ମାଛ ଖାଇବା ପାଇଁ ବାଧ୍ୟ ହେଲି। ମୁଁ ନ ଖାଇଲେ ଆପଣ ଖାଇବେନି ବୋଲି କହିଲେ। ତେଣୁ ନଦୀ ସ୍ରୋତରେ ଦୁଇଟା କାଠି ଭାସି ଯାଉଛନ୍ତି। ଆମେ ଏ ସଂସାର ନଦୀ ସ୍ରୋତରେ ସ୍ୱାମୀ ସ୍ତ୍ରୀ ଦୁଇଟି କାଠି। ଗୋଟିଏ କାଠି ଏ ଭଉଁରୀ ଚକ୍ରରେ ପଡ଼ିକି ବୁଡ଼ିଗଲା, ତା ବୋଲି ଆଉ ଗୋଟେ କାଠି ମହାସମୁଦ୍ରରେ ଲୀନ ହେଇଯିବାକୁ ଯିବନି। ସଂସାରରେ ଯେତେ ନଦ ନଦୀ ସଭିଏ ମିଳନ୍ତି ଜଳଧି। ତେଣୁ ମୁଁ କାହିଁକି ଅତିଥି ସେବାରୁ ବଞ୍ଚିତ ହେଇଥାନ୍ତି? ତେଣୁ ମୁଁ ଖାଇବାକୁ ବାଧ୍ୟ ହେଲି। ମୁଁ ଖାଇଲେ ଆପଣ ଖାଇବେ, ଆପଣଙ୍କ ପାଇଁ ମୋର ଏଇଟା ସେବା ହେଲା। ତେଣୁ ସ୍ୱାମୀ ମଲେ ମୁଁ ଆଉ କ'ଣ କରିବି? ଏଇଟା ତ ମୋର ପ୍ରଧାନ କର୍ତ୍ତବ୍ୟ ବର୍ତ୍ତମାନ। ସ୍ୱାମୀ ତ ଫେରନ୍ତା ଫେତର ପଥି କଲେ ସେ ଫେରି ଆସିବି। ପଚାରିଲେ ଏଥର ଠାକୁରେ, କହିଲେ ଆରେ ଗୋବିନ୍ଦ, ଦେଖୁଛୁ ତୋର କେଉଁ ଭଳିଆ ପରିବାର, କେଉଁ ଭଳିଆ ସ୍ତ୍ରୀ, କେଉଁ ଭଳିଆ ମା, କେଉଁ ଭଳିଆ ବାପା, କେଉଁ ଭଳିଆ ସାନ ଭାଇ, ତୁ ଏଇ ଘରେ ଜନ୍ମ ହେଇଛୁ, ହାଁ ତୋ ଭଳିଆ ପୁଅ। ଆରେ ଏମାନେ ତୁ ମରିଛୁ, ଏମାନେ ମାଛ ଭାତ ଖାଉଥିଲେ ମୋ ସାଙ୍ଗରେ, ଏଇନେ ଖାଇବାକୁ ଯାଉଥିଲେ। ଗୋବିନ୍ଦ କହିଲା ପ୍ରଭୁ ଅସୁବିଧା କ'ଣ ହେଲା? ମୁଁ ମୋ ଭାଗ୍ୟ, ମୁଁ ଏଭଳି ପରିବାରରେ ମୁଁ ଜନ୍ମ ହୋଇଛି, ମୁଁ ଏଭଳି ବାପା, ଏଭଳି ମା, ଏଭଳି ଭାଇ, ଏଭଳି ସ୍ତ୍ରୀ, ଯିଏକି ସାଧୁ ସେବା କରିବାରେ ବ୍ରତୀ, ଯିଏକି ଅତିଥି ସେବାକୁ ମୂଳାଧାର କରିପାରନ୍ତି, ମୁଁ ସେଇ ବଂଶରେ ଜନ୍ମ, ସେଇ ପରିବାର ଜନ୍ମ, ତେଣୁ ମୋ ଜନ୍ମ ଧନ୍ୟ। ଆପଣ ମୋତେ ଏତିକି ପ୍ରଶ୍ନର ଉତ୍ତର ଦିଅନ୍ତୁ ତ ପ୍ରଭୁ। 5 ଜଣ ହାଟକୁ ଗଲେ ହାଟ ସଉଦା କରିବା ପାଇଁ, ଜଣକର ହାଟ ସଉଦା ସରିଗଲା, ସେ ହାଟରୁ ଫେରି ଆସିଲା, ତା ବୋଲି ଆଉ 4 ଜଣ ଯେଉଁ ରହିଲେ ସିଏ କ'ଣ ହାଟ ସଉଦା କରିବେନି? ତେଣୁ ଏ ସଂସାର ହାଟରେ ଆମେ 5 ଜଣ ହାଟୁଆ ବେପାରୀ। ମୋ ହାଟ ସରିଗଲା, ମୁଁ ପଳେଇଲି, ତା ବୋଲି ଏମାନେ କ'ଣ ସାଧୁ ସେବାରୁ ବଞ୍ଚିତ ହେଇଥାନ୍ତେ? ତେଣୁ ଧନ୍ୟ ମୋ ବାପା ମା, ଧନ୍ୟ ମୋ ସ୍ତ୍ରୀ ଏବଂ ଧନ୍ୟ ମୋ ଭାଇ। ଏତିକି ଯେତେବେଳେ କହିଦେଲେ ପ୍ରଭୁ ହାରିଗଲେ ଆଜି। କହିଲେ ଧନ୍ୟ ଧନ୍ୟରେ ତମେ ପରିବାର, ଧନ୍ୟ ତମର ସେବା ମନୋବୃତ୍ତି, ଧନ୍ୟ ତମର ଅତିଥି ସେବା, ଧନ୍ୟ ତମର ପ୍ରଭୁଙ୍କ ପ୍ରତି ବିଶ୍ୱାସ। କାରଣ ସେବା କାର୍ପଣ୍ୟ ଦେବା ଫଳେ କିମ୍ବା ଅସାଧ୍ୟ ମହିତଳେ, ଯିଏ ସେବା କରିଛି ତା ପାଇଁ ଜୀବନ ଯାତ୍ରା ଭିତରେ କୌଣସି ଅସାଧ୍ୟ ପ୍ରଭୁ କରେଇ ଦେବେ ନାହିଁ। ତେଣୁ ସେବାକାର ପୁଣ୍ୟ ଦେବା ଫଳେ କେବା ଅସାଧ୍ୟ ମହି ତଳେ। ହେ ମୋର ସଜନ ମଣ୍ଡଳୀ, ଆପଣମାନେ ସମସ୍ତେ ସେବା ମନୋବୃତ୍ତିକୁ ଅସ୍ତ୍ର କରନ୍ତୁ ହୃଦୟ ଭିତରେ। ଯିଏ ସେବା ମନୋବୃତ୍ତି ଅସ୍ତ୍ରକୁ ଧରିଛି ହାତରେ, ଏ ଅସାଧ୍ୟ ଶତ୍ରୁ ପାଖକୁ କେବେ ଆସିବ ନାହିଁ। ଯାହା ହଉ, ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେବାକୁ ଯାଉଛି। ସର୍ବେ ସମସ୍ତେ ବର୍ତ୍ତମାନ ଭଲରେ ରୁହନ୍ତୁ। ସର୍ବେଷାଂ ସ୍ୱସ୍ତିର୍ ଭବନ୍ତୁ, ସର୍ବେଷାଂ ଶାନ୍ତିର୍ ଭବନ୍ତୁ, ସର୍ବେଷାଂ ପୁଣ୍ୟର୍ ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବନ୍ତୁ। ନମସ୍କାର।